ଦେଖନ୍ତୁ, ମୁଁ ତ ପୁରା ନିଷ୍ପତ୍ତି ନେଇ ସାରିଥିଲି, ଆଉ ମିଡ଼ିଆ ସାମ୍ନାକୁ ଆସିବିନି କି ମୋର କିଛି କହିବାର ନାହିଁ, ଯେହେତୁ ମୁଁ ଅଲରେଡ଼ି ଗୋଟେ ଜବ୍ରେ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି। କିନ୍ତୁ ସେଦିନ ବି ମୁଁ ଯେତେ ଆଜି ମୋ ନାଁରେ କେସ୍ ହେଇଛି, କୋର୍ଟରେ କେସ୍ ହେଇଛି, ମୁଁ ଶୁଣିଲି ଏପର୍ଯ୍ୟନ୍ତ FIR କପି ମୁଁ ପାଇନି। କେତେ ଦୂର ଠିକ୍ ଭୁଲ୍ ବି ମୁଁ ଜାଣିନି, ଯେହେତୁ ମୋ ପାଖକୁ କିଛି କପି ଆସିନି। ଆଉ ସେଥିରେ ବୋଧେ ଆଲିଗେସନ୍ ଲଗାଯାଇଛି ବ୍ଲାକମେଲର କହିଥିବାର, ଆଉ ଥ୍ରେଟେଣ୍ଡ ଦେଇଥିବାର, ହତ୍ୟା ଧମକ ଦେଇଥିବାର, ଆଉ ସାଇକୋ ବୋଲି ସମ୍ବୋଧନ କରିଥିବାର କେସ୍ ଲାଗିଛି। ବିସ୍ମିତ ଦାସ ଆଉ ମୋ ଉପରେ ଦୁଇ ଜଣଙ୍କ ନାଁରେ କେସ୍ ଲାଗିଛି। ଏଇଟା ତ ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଆଲିଗେସନ୍, କାହିଁକିନା ମୁଁ ଯେତିକି ଜାଣିଛି, ଯେତିକି ମୁଁ ଗଣମାଧ୍ୟମରେ ଗୋଟେ ରେକର୍ଡ଼ିଂ ଭାଇରାଲ୍ ହେଉଛି ଶୁଣିସାରିଲିଣି, ବିସ୍ମିତ ଦାସ ଭଦ୍ରାମିର ସହିତ ନମସ୍କାର ବି କରିଛନ୍ତି, ଆଉ ଆଚ୍ଛା ସଂଗଠନର ପ୍ରେସିଡେଣ୍ଟ ହିସାବରେ ସେ କଥା ହେଇଛନ୍ତି, ପରମିସନ୍ ମାଗିକି କଥା ହେଇଛନ୍ତି। ତା'ପରେ ରହିଲା ମୋ ଉପରେ ଯେଉଁ ଆଲିଗେସନ୍ ଉଠିଛି, ସେଦିନ ମୁଁ ଗଣମାଧ୍ୟମକୁ ଆସିକି ମୋ ବାଇଟ୍ ରଖିବା ପାଇଁକି ମୁଁ ବାଧ୍ୟ ହୋଇଥିଲି, କାରଣ ମୁଁ ସେ ପର୍ଯ୍ୟନ୍ତ ଚୁପ୍ ଥିଲି, ଯେ ସେ ବହୁତ ମନ ଇଚ୍ଛା ଯାହା ଇଚ୍ଛା କହି ଯାଉଥିଲେ, ମୁଁ ଶୁଣୁଥିଲି TV ସାମ୍ନାରେ, ତାଙ୍କର ଦେଖୁଥିଲି, ବାଇଟ୍ ସବୁ ଦେଖୁଥିଲି। ଏତେ ମିଛ କଥା କହୁଥିଲେ, ଏତେ ଫଲ୍ସ କଥା କହୁଥିଲେ, ଯେତେବେଳେ ସେ ମୋ ସ୍ୱାମୀଙ୍କ ଉପରକୁ ଆଙ୍ଗୁଠି ଉଠାଇଲେ କି ମୁଁ ବ୍ରେକଅପ୍ର ରିଜନ୍ ଜାଣିନି, ହଠାତ୍ ମୋତେ ସେ ଆଭଏଡ୍ କଲେ, ଆଉ ହଠାତ୍ ବିଦ୍ୟାଶ୍ରୀ କୁଆଡ଼ୁ ଆସିଗଲା, ତାକୁ କେଉଁଠି ସେ ମ୍ୟାରେଜ୍ କଲେ, ତା ମାନେ ସେଇଠି ସମ୍ପୂର୍ଣ୍ଣ ରୂପେ ମୋ ସ୍ୱାମୀକି ଗୋଟେ ଚିଟର୍ ଆଖ୍ୟା ଦେଇଥିଲେ କି ତାଙ୍କୁ ମୋ ସ୍ୱାମୀ ଚିଟିଂ କରିକି ଆଉ ଗୋଟେ ଜାଗାରେ ବାହାହେଲେ, ସମ୍ପୂର୍ଣ୍ଣ ରୂପେ ଏଇ ଆଖ୍ୟାଟା ଉଠିଲା ବୋଲି ମୋ ସ୍ୱାମୀଙ୍କ ନାଁରେ ମୁଁ ମୁହଁ ଖୋଲିବା ପାଇଁ ବାଧ୍ୟ ହୋଇଥିଲି। ଆଉ ସେଥିରେ ବି ମୁଁ ସ୍ପଷ୍ଟ କରିଥିଲି, ଆମେ ଏଇଠି କାହାକୁ ହତ୍ୟାକାରୀ ବୋଲି କହୁନୁ କି ଡାଇରେକ୍ଟ ଅଭିଯୁକ୍ତ ବୋଲି ବି କହୁନୁ, ଏଇଟା ସମ୍ପୂର୍ଣ୍ଣ ଡିସାଇଡ୍ କରିବାର ଅଧିକାର ତଦନ୍ତ ବିଭାଗର ଅଛି, ନ୍ୟାୟାଳୟର ଅଛି। କିନ୍ତୁ ଆମର ଯେହେତୁ ତା ଉପରେ ସନ୍ଦେହ ଅଛି, ସେଦିନ ବି ସ୍ପଷ୍ଟ କରିଥିଲି, ଆଜି ବି ସ୍ପଷ୍ଟ କରୁଛି, ଯେଉଁ ଝିଅ ନିର୍ବନ୍ଧ ପରେ ଚୁପ୍ ହୋଇକି ବସିଲାନି, ସବୁବେଳେ ଧମକ ଦେଉଥିଲା, ମୋ ସ୍ୱାମୀଙ୍କୁ ଧମକ ଦେଉଥିଲା, ମୋତେ ବି କମେଣ୍ଟ ମାଧ୍ୟମରେ ମେସେଜ୍ରେ ଧମକ ଦେଉଥିଲା, ଇଭିନ୍ ବାହାଘର ସବୁଯାକ ଧମକ ତ ମୁଁ ଏବେ ସେଦିନ କିଛିଟା କହିଥିଲି, ଏବେ ଆଉ ସେ ଉପରେ କିଛି କହିବା ପାଇଁ ଚାହୁଁନି, ସବୁର ତଥ୍ୟ ପ୍ରମାଣ, କାରଣ ମୁଁ ଗୋଟେ ଗଣମାଧ୍ୟମ ସାମ୍ନାରେ ଓପନ୍ଲି କହୁଛି, ଏମିତି ନୁହଁ ଯେ ମୋ ପାଖରେ ପ୍ରମାଣ ନଥିବ, ମୁଁ କେବେ କହିବାକୁ ସାହସ ବି କରିବିନି। ଯାହା ବି ପ୍ରମାଣ ଅଛି, ଯାହା ବି ଅଛି, ଆମେ ତଦନ୍ତ ବିଭାଗକୁ ଦେଇଛୁ, କିନ୍ତୁ ଯେଉଁ ଧମକ ବି ବାହାଘର ଗୋଟେ ଦିନ ଆଗରୁ ବି ଯିଏ ଧମକ ଦେଇଛି, ଠିକ୍ ଟାଇମ୍ 9 ତାରିଖ ବାହାଘର, ତାହେଲେ ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଠିକ୍ ଲୋକ ଯାଇ ପହଞ୍ଚିଯିବେ, ଆଉ କଲ୍ ରେକର୍ଡ଼ ମୁଁ ବି ତାଙ୍କ କାଉଣ୍ଟର୍ରେ ଲେଖିଛି, ୟୁ ଆର୍ ୱେଲକମ୍, କ'ଣ ପ୍ରୋଜେକ୍ଟର୍ ଲଗେଇବେ କହୁଥିଲେ, ପରା ଆପଣଙ୍କ ପାଇଁ ପ୍ରୋଜେକ୍ଟର୍ ମୁଁ ରେଡ଼ି କରିକି ରଖିଥିବି। ଯିଏ ଧମକ ଦେଇଥିଲେ ବାହାଘର ଗୋଟେ ଦିନ ଆଗରୁ, ଯିଏ ସବୁବେଳେ ମାନେ ରିଭେଞ୍ଜ ନେବା ଆଟିଟ୍ୟୁଡ଼୍ରେ ଭିଡ଼ିଓ ବନାଉଥିଲେ, ମାନେ ଧମକ ଦେଉଥିଲେ, ବାହାଘର ମୋର 19 ଦିନ, ସେଇ 19 ଦିନରେ ସେ ଚୁପ୍ ହୋଇକି ବସିଥିବେ ବୋଲି ମୁଁ କେମିତି ମାନିନେବି? ଗୋଟେ ସ୍ତ୍ରୀ ହୋଇକି, ଆପଣମାନେ ଯେତିକି ବି ସ୍ତ୍ରୀମାନେ ଅଛନ୍ତି, ଭାବନ୍ତୁ ଆପଣଙ୍କ ସ୍ୱାମୀକି ଯଦି କିଏ ଧମକ ଦେଉଛି, ଯଦି କାଲି ସକାଳେ ଆପଣଙ୍କ ସ୍ୱାମୀଙ୍କର କିଛି ହେଇଯାଏ, ଆପଣ କ'ଣ ପାଇଁ ଆଲିଗେସନ୍ ଲଗେଇବେନି କି ତାଙ୍କ ନାଁ? ମୁଁ ଖାଲି ଗୋଟେ ଏଇଠି ସ୍ତ୍ରୀର କର୍ତ୍ତବ୍ୟ କରୁଛି, ଦୁନିଆ ଆଖିରେ ମୁଁ ଦୋଷୀ ହେଇଥାଇପାରେ, କିନ୍ତୁ ପ୍ରକୃତ ଦୋଷୀ କିଏ ସେଇଟା ଖୋଜିବା ଦାୟିତ୍ୱ ହେଉଛି ତଦନ୍ତ ବିଭାଗର, କିନ୍ତୁ ମୁଁ ବି ଖୋଜୁଛି ମୋ ସ୍ୱାମୀର ହତ୍ୟାକାରୀ କିଏ, ଯଦି ଏଇଟା ଆତ୍ମହତ୍ୟା କି ହତ୍ୟା, ତା ପାଇଁକି ସମ୍ପୂର୍ଣ୍ଣ ରୂପେ ଦାୟୀ କିଏ, ସେଇଟା ମୁଁ ବି ଖୋଜୁଛି। ଯେହେତୁ ଆଜି ମୋ ସ୍ୱାମୀଙ୍କର ଜୀବନ ଯାଇଛି, ଯେହେତୁ ଗୋଟେ ବାପା ମାଆ ତାଙ୍କ ପୁଅକୁ ହରେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଆମର ଅଧିକାର ଅଛି, ଆମେ ଯାହାକୁ ବି ସନ୍ଦେହ କରୁଛୁ, କେଉଁ ବେସିସ୍ରେ ସନ୍ଦେହ କରୁଛୁ, କ'ଣ ତଥ୍ୟ ପ୍ରମାଣ ଆମ ପାଖରେ ରହିଛି, ତାକୁ ସ୍ଥାପନା କରିବାର ସମ୍ପୂର୍ଣ୍ଣ ଅଧିକାର ଆମର ଅଛି। ଆଉ ଏଇ ଜିନିଷକୁ ନେଇକି କିଏ କୋର୍ଟ ଯିବ କି କିଏ କେସ୍ କରିବ, ଆଉ ସେ ପୁଣି ଫଲ୍ସ ଆଲିଗେସନ୍ ସେ ଯେଉଁ ଲେଖିଛନ୍ତି ହତ୍ୟା ଧମକ କେସ୍ରେ ଅଛି କି ହତ୍ୟା ଧମକ ମୁଁ ଦେଇଛି, ମୁଁ ଏଇଠି ରହୁଛି ଆଜ୍ଞା ମୋ ଶାଶୁ ଶ୍ୱଶୁରଙ୍କ ପାଖରେ, ମୋ ପାଖରେ ଫୋନ୍ ନାହିଁ, ମୋବାଇଲ୍ ନାହିଁ, କିଛି ବି ନାହିଁ, ସବୁ କିଛି ସିଜ୍ ହେଇଛି, ତା'ପରେ ସେ ଯେଉଁ ହତ୍ୟା ଧମକ କଥା ଲଗେଇଛନ୍ତି, ବ୍ଲାକମେଲର ମୁଁ ତାଙ୍କୁ କହିଛି, କାହିଁକି ନ କହିବି? ଯଦି ସେ ସତରେ ବ୍ଲାକମେଲିଂ କରିଛନ୍ତି, ଯଦି ମୋ ପାଖରେ ପ୍ରମାଣ ଅଛି, ମୁଁ ପ୍ରମାଣ ଆଧାରରେ ଯଦି ମୋ ସ୍ୱାମୀଙ୍କି କିଏ ବ୍ଲାକମେଲିଂ କରିଛି, ମୋର କହିବାର ସମ୍ପୂର୍ଣ୍ଣ ରୂପେ ଅଧିକାର ଅଛି। ଆଉ ଯେଉଁ ସିଏ ସାଇକୋଲେଡ଼ି କଥା କହିଛନ୍ତି, ଆପଣ ମୋର ଗଣମାଧ୍ୟମରେ ସବୁଯାକ ବାଇଟ୍ସ ଦେଖିଦିଅନ୍ତୁ, ମୁଁ କେଉଁଠି ବି ତାଙ୍କୁ ସାଇକୋଲେଡ଼ି ବୋଲି କହିନି, କିନ୍ତୁ ଯେହେତୁ ସେ ମୋ ସ୍ୱାମୀଙ୍କ ଚରିତ୍ର ଉପରକୁ ଆଙ୍ଗୁଠି ଉଠାଇଲେ, କ'ଣ ପାଇଁ ବ୍ରେକଅପ୍ ହେଇଛି, ତା'ର ରିଜନ୍ ଆସିଲା, ତା'ର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ସେ ଯେଉଁ ହାତ କାଟିଦେବେ, ଗୋଡ଼ କାଟିଦେବେ, ଯେଉଁ ଧମକ ଦେଉଛି, ଯେଉଁଟାକି ଆଦିତ୍ୟ ତାଙ୍କ ବାପା ମାଆ ମୁଁ ଆମ ସମସ୍ତଙ୍କ ଆଗରେ ପ୍ରକାଶ କରିଛନ୍ତି, ସେଇ ବିଷୟରେ ମୁଁ କହିଛି। ତା'ମାନେ ଏଠି ଆଦିତ୍ୟଙ୍କ ବାପା ମିଛ କହୁଛନ୍ତି, ଆଦିତ୍ୟଙ୍କ ମାଆ ମିଛ କହୁଛନ୍ତି, ହଁ ମୁଁ ତ ଅପରାଧୀ, ଆପଣମାନେ ଭାବିବାଟା ସ୍ୱାଭାବିକ କି ମୁଁ ମିଛ କହୁଛି, ଏଠି ଆମେ ସମସ୍ତେ ମିଛ କହୁଛୁ। ତା'ପରେ Day 1ରୁ ମୋତେ ଏଠି ହତ୍ୟାକାରୀ ସଜେଇ ଦିଆଗଲା, ମାନେ ବିନା ପ୍ରମାଣ ବିନା ତଥ୍ୟ ଆଧାରରେ ହତ୍ୟାକାରୀ ସଜେଇ ଦିଆଗଲା, ପୁରା ଓଡ଼ିଶା ଲୋକ ମାନିନେଲେ କି ତା ସ୍ତ୍ରୀ ମାରିଛି, ତା ସ୍ତ୍ରୀ ହେଉଛି ହତ୍ୟାକାରୀ, ପପୁ ବିକାଶ ମୁଁ ଏଇସବୁ ଘଣ୍ଟା ଚକଟା ଭିତରେ ଆମର ବି ସମସ୍ତଙ୍କର ସନ୍ଦେହ ରହୁଥିଲା, କେଉଁଠି ଗୋଟେ ପ୍ରକୃତ ହତ୍ୟାକାରୀ ଲୁଚି ଯାଉନି ତ,
एडी कहा को गोटे बंचेया को चेष्टा करा जाउनी त समाजसेवी माने जो भळिया विद्याश्री विद्याश्री प्रथम दिनरु जो भळिया हत्याकारी सजाउथले एडी कहा घोडा जाउनी त किंतु जतबळे गोटे चतुर्थ व्यक्तिर ना आसुची एठे समस्त बेसी उठी गलेनी पूरा आउरी बेसी उठी जाउचंदे काहेकि ना एडी हत्याकारीर कोठिना कोठे आमे पाखा पाखी हेई जाइचु सेही आधार रे काहेकि ना देखंतु प्रथम डेरु सुभाषिस सडंगी पूरा ना मुनौचे सुभाषिस सडंगी राकेश जेना जो भळिया भिडियो बनैछंती विद्याश्री को नहीं कि मत प्रथम दिन सन्देह थिला कि मत फसैयापाई कि कहीं चेष्टा कर सीए तो कहते समाजसेवी बोली मुझे मुझे ना केस भी देचे थाना ये तो समस्ते जानते भी मो चरित्र को लेकिन आउ बहुत खराब अश्लील भाषा प्रयोग करके वीडियो बनाई मो चरित्र को लेकिन बिना तथ्य बिना आज जाके गोटे प्रमाण भी से गणमाध्यम देखे पारे समस्ते कहले विद्याश्री आगे बाहर मो स्वामी की आज जाए आसिक ठिया हो पारे मो जहाँ मो सांग सहित फटो छाड़ी मो भाई सहित फटो छाड़ी से मो ना को बदनाम कर दिगला आ सबुरी मूल तदंत मानते तदंत प्रक्रिया को डाइवर्ट करागला सबुदिन गणमाध्यम गोटे गोटे मिछ न्यूज आसला विद्याश्री गणमाध्यम सामने मत बेजित कर दिगला विद्याश्री बाप घर को चली गले विद्याश्री गहना नहीं गले आदित्य बाहर लुचा चोरारे घर लोक संप्रुक्ति एक्सपोज ओडिशा होचे सबुरी आगर मिछ न्यूज काढ़िया एक्सपोज ओडिशा होचे प्रथम आहुरी भी बहुत गणमाध्यम कि अच्छा पर्टिकुलर ना भी मोर मन पड़ूनि डेली खोलिले लोकल चैनल केते कौन छाड़ू आउ मु पर्टिकुलर जो जो फेक न्यूज थिला सेही बाबद रे मु कहूची लुंगी विद्याश्री भाई विद्याश्री राति तीन टे भाई को कॉल करते आउ विद्याश्री बाप घर को पलैले स्वामी एकादश जोग दे जबर जोर जबरदस्ती आदित्य बाहाघर करेन्द्रापड़ दूर जगार कर लुचे कि लोक कहीं संप्रति नए सब जितक भी मिछ से आसला सबूक इंटेनसनाली विद्याश्री की फसैयापाई कि सब जाल बुणि दिगला आउ ए सबुर पछरे हाथ होची डायरेक्टली हो इनडायरेक्टली हो सुभाषी षडंगी कारण सब बाइट रे भी कहते कि विद्याश्री गहना नहीं कि पड़े विद्याश्री कहीं यहाँ कले बहुत मिछ न्यूज आसला से ही जगह जदि विस्मित दास जड़े समाजसेवी सी जब ओह्ल समस्ते ये देखुं पप्पू विकास भी सत कौन जानते आउ पीपुल फर सेवार बहुत पिला जानते सत कौन कि दिने काले मुह खोल जदि विस्मित दास आसिले आउ मुह खोल आउ सत कौन से लोकलोचन को आने को चेषा कले बहुत समाजसेवी आम घर को आत विस्मित दास भी आसिक टीम को लेकिन पहुँचिक सत कौन जाना चेषा कले आ सत कौन बाहर को प्रकाश करने को चेषा कले आई कि समस्त मुह बंद हो गल आज सीए भी होगले दोषी सत को आनी सी जदि किसी तथ्य प्रमाण जोगाड़ करम घर को भी फोन करते क्राइम ब्रांच नंबर नापी कि मुँह भी तदंत विभाग को साहय करने को चाहूँ।